ଆଜ୍ଞା ମୋର ସବୁଠୁ ଫେଭରେଟ୍ କ'ଣ ଜାଣିଛନ୍ତି, ମାନେ କେଉଁ ଜାଗା ଜାଣିଛନ୍ତି, କଟକ। କ'ଣ ପାଇଁ? ସେଠି ତ ପୁରା ଦହିବରା ଆଳୁଦମ ମିଳିବାର, ଖାଇବାର, ଆଉ ସେଠି ବାରବାଟୀ ଦୁର୍ଗ ଅଛି, ଆଉ ସେଇଠି ସେଣୁ ବଡ଼ ମେଳାଟା ପଡ଼ିବାର ବା ବାଲିଯାତ୍ରା। ଏ କୋରୋନା ପାଇଁ ସିନା ହଉନଥିଲା, ଏବେ ପୁଣି ହବ। ଆହୁରି ଦେହ ଖରାପ ହେଲେ କଟକ ବଡ଼ ମେଡ଼ିକାଲ ଅଛି, ତାପରେ ନାଲିଆ କୋଠା ଅଛି, ବୁଝିପାରୁନାହାନ୍ତି କୋଉଠି ବା। ଆରେ କିଛି ଥାଉ କି ନଥାଉ, କଥାରେ ପରା ଅଛି, କଟକ ନଗର ଧବଳ ଟଗର, ଭାଇଚାରାର ସହର, ହଜାର ହଜାର ବର୍ଷର ସହର, କିନ୍ତୁ କଥାଟା ସେଇଠି ତ ରହିଯାଇଛି ଆଉ। ତାଇ ଯୋଉଟା ଜାଗ୍ରତ କରିକି ରଖିବା କଥା, ସରକାର ଯେତେବେଳେ ସେଟା ପାଇଁ ଗୋଟେ ସ୍ପେଶାଲ ଗାଇଡ଼ଲାଇନ୍ଟେ ବାହାର କରିଛନ୍ତି, ତାଙ୍କୁ ଆଜ୍ଞା ସେଇ ସରକାରୀ ଲୋକ ଯେତେବେଳେ ଏମିତି କରିଦେବେ, ଆମେ କାହାକୁ କହିବା? ଆପଣ ଭାବିବେ ଚାନ୍ଦିନୀ କଟକ ଏତେ ସୁନ୍ଦର ତାର ଚର୍ଚ୍ଚା କଲା, ଏବେ କ'ଣ ଏତା କହିଲାଣି? ଆଜ୍ଞା ମୁଁ କହୁଛି ସେଇଠିକି ଚାଲନ୍ତୁ, ଆଗ ଦେଖନ୍ତୁ କ'ଣ ହେଇଛି। ଆରେ ଭାଇରେ ମୁଁ କ'ଣ କହିବି, ଏବେ ପରା ଟିକେ ମାତ୍ର ବର୍ଷା ହେବ ଯଦି କଟକରେ ଆଉ ପାଦ ପକେଇ ହେବନି। ଆରେ ଭାଇ ସେ ଜାଇକା ତ ଯୋଉ ଅବସ୍ଥା କରୁଛି, ମାତ୍ର ଖୋଳି କାଢ଼ିକି ଏମିତି ରାସ୍ତା ଉଡ଼ାକର ପକେଇଛି, ମାତ୍ର ଟିକେ ହେଲେ ବର୍ଷା ହେଲେ ହେଲେ ତାଙ୍କର ତାଙ୍କେ କାମ ସରିପାରୁନାହାନ୍ତି, ବୁଝିପାରୁଛନ୍ତି? ଆରେ ଯୋଉଟା ପାଣି ଟିକେ ଥିଲା ଆକା ଯାଇକି କଟକରେ ଆମର ବଡ଼ ବଡ଼ ପୋଖରୀ ମାତ୍ର ଠିଆର ହେଲା, ହେଲେ କେତେ ଲୋକ କ'ଣ କରୁଛନ୍ତି, ତାହିଁରେ ମାଟି ବାଡ଼ି ପୋତିକି ଘର ବନେଇ ଦେଉଛନ୍ତି, ଆହୁରି କେତେ ଲୋକ ଜାଣିଶୁଣିକି ଧୀରେ ଧୀରେ କରି ଅଳିଆ ପକେଇ ପକେଇ ସରକାର ମନା କରୁଛନ୍ତି ନା, ତମେ ବଡ଼ ବଡ଼ ଯୋଉଠି ପୋଖରୀ ଏକା ଥିବ ବନ୍ଦ ଥିବ, ତାହିଁରେ ତମେ ପୋତି ପାରିବନି କି ବିକ୍ରି ବୁଟା କରିପାରିବନି। ହେଲେ ଏମାନେ କ'ଣ କରୁଛନ୍ତି, ପୋଖରୀ ଥିବ ଯେ ଆ ବାଉଁଶ ଥିବ ଯେ ବଜିବ ବଇଁଶ, ମାତ୍ର ଯେତେ ସବୁ ବଡ଼ ବଡ଼ ପୋଖରୀ ଅଛି ଧୀରେ ଧୀରେ କରି ଅଳିଆ ଓଳେଇ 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 ମାଟି ପକେଇ ପକେଇ ତାକୁ ପୁରା ପୋତି ପକଉଛନ୍ତି, ତାପରେ ସଲିଡ଼ ଆକାରରେ ବିକି ଦେଉଛନ୍ତି। ଆଉ ଏତିକିରେ ଅବସ୍ଥାରେ ଆଉ ହେଲେ କଟକରେ ଏକା ଗୋଟେ ହେଲେ ବନ୍ଧୁଡ଼େ ନାହିଁ, ଆର ବନ୍ଧୁଡ଼େ ଯୋଉଟା ନାହିଁ ହେଲେ ଯେତିକି ବି ବନ୍ଧୁଡ଼େ ଅଛି ତାର ଏମିତିଆ ହୀନ ଅବସ୍ଥା ହେଲେ ଦେଖିଲେ ହେଲେ ପୁରା ତାଟକା ପଡ଼ିଯିବେ। ହେଲେ ଦଳ ଜେକାନିରେ ସେକାନିରେ କ'ଣ ସେ କହୁନଥିଲି ଦହିବରା କଟକ ମ୍ୟୁନିସିପାଲିଟି କର୍ପୋରେସନ ଗୋଟେ IAS କମିଶନର ଅର୍ଡର ଅନୁସାରେ ଯଦି ସେମାନେ ଏଇଠି ମ୍ୟୁନିସିପାଲିଟି ବାଲା ପୋତି ଦେଉଛନ୍ତି, ପୋତି ଦେଇକି ଗୋଟେ ଜଳାଶୟ ଉପରେ ଗୋଟେ ଘର ବନେଇକି ଜାଗା ମିଶନ ମ୍ୟୁନିସିପାଲିଟି ଖୁଦ୍ କରିଛି, ଉଚ୍ଚ ନ୍ୟାୟାଳୟଙ୍କର କଥା ମାନେ ଯୋଉ ଅର୍ଡର କରିଥିବା ଜଳାଶୟ ପୋତା ହେଇପାରିବନି କି ଜଳାଶୟ କିଣାବିକା ହେଇପାରିବନି, ନିଜେ ଉଦାହରଣ ମୁଁ ଦେଖାଇଦେବା ଚାହୁଁଛି ଏଇଠି କି ଅବସ୍ଥା, ତାହେଲେ କଟକ ସହର ନ କହିଲେ ନ ସହେ। ସରକାରୀ ଦଳର ଲୋକମାନେ ପୋତି ପକଉଛନ୍ତି, ମାନେ ଖୋଦ ଆମର ମ୍ୟୁନିସିପାଲିଟି ଲୋକ ପୋତୁଛନ୍ତି, ମାନେ ସେ ସାର କ'ଣ ମିଛ କହୁଛନ୍ତି ନା ମୁଁ ମିଛ କହୁଛି, ଦେଖୁନାହାନ୍ତି ସେଇଠି ଗୋଟେ କ'ଣ ଲେଖା ହେଇଛି ପରା, ଆଲୋ ମାଲୋ ଏଇଟା ପରା ସରକାରୀ ଘର, ଆପଣ ହିଁ ବୁଝୁନାହାନ୍ତି, ମୁଁ ବି ଟିକେ ବେଶୀ ଇମୋସନାଲ ହେଇଯାଉଛି। କଥାରେ ଅଛି ପରା ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ପଣ୍ଡିତ ସାର ସେ ଯୋଉ କ'ଣ ସେଟା କହୁଛନ୍ତି ଅର୍ଡର କରିଛନ୍ତି, ଆଉ ପଣ୍ଡିତ ପୁଅ ତାଙ୍କେ ତାଙ୍କେ ଯାହା କରିପାରିବେ, ତାଙ୍କେ କେହି ଅଟକେଇ ପାରିବେନି। ତମେ ଯଦି କରିବ ତମ ବେକରେ ନାଲି ଗାମୁଛା ପକେଇ ଘୋଷାଡ଼େ ଘୋଷାଡ଼େ ନେଇ ମାତ୍ର ସେମାନେ ପୁରା ଫେକିଦେବେ ନାଲିଆ କୋଠାରେ, ବୁଝିପାରିଲ, ଚକି ପେଶୁଥିବ, ହେଲେ ସେମାନେ ନିଜେ କରିଛନ୍ତି କିଏ କହିବ? ଶୁଣ, 30 ବର୍ଷ ପରେ 358 ପୋତି ହେଇସାରିଲାଣି, ଏଇଟା ମୁଁ କହୁନି, ଏଇଟା କଟକ ମହାନଗର ନିଗମ ତରଫରୁ ଏଇ ନିକଟରେ ଗୋଟେ ସତ୍ୟପାଠ ଅନରେବୁଲ ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ଦାଖଲ କରାଯାଇଛି, ମାତ୍ର 66 ଜଳାଶୟ ଏବେ ବର୍ତ୍ତମାନ ବଞ୍ଚିକି ଅଛି। ପ୍ରାୟ CMC ନିଜେ ରାତି ଅଧିକା ଭାବେ ଏଇଟା କମ୍ୟୁନିଟି ସେଣ୍ଟର ତିଆରି କରି ଆପଣ ନିଜେ ବି ଦେଖିପାରୁଥିବେ, ଏଇଟା ପୁରା ସମ୍ପୂର୍ଣ୍ଣ ଜଳାଶୟ ଜାଗା ଉପରେ ହିଁ ତିଆରି ହେଇଛି। ମୋତେ ଦେଖାଉଛି ବୁଝିଲେ, ଏଇଠି ଯୋଉ ବିଲ୍ଡିଂଟା କରିଛନ୍ତି ଆମର ମ୍ୟୁନିସିପାଲିଟି ସାର ମାନେ, ଚାନ୍ଦିନୀକି ବି ଦଉଛି ପକ୍କା, ଜାଣିଛନ୍ତି ଆଜ୍ଞା 1990 ମାନେ ସରକାରୀ ପୋଖରୀ ଆଉ ପର୍ସନାଲ ପୋଖରୀ ମିଶିକି ମାତ୍ର କଟକରେ କେତେଟା ପୋଖରୀ ଥିଲା ଜାଣିଛନ୍ତି? 424 ମାତ୍ର ଏବେ 2.5 ମାନେ 66 ଆଉ ସବୁ ପୋଖରୀ ପୋତିକି ତାପରେ ବିଲ୍ଡିଂ କରିଛନ୍ତି, କିଏ କାହାକୁ ବିକି ଦେଇଛି ତାଙ୍କେ ମନ ଇଚ୍ଛା ଆଉ। ଆଉ ପାଣି ତ ପୋଖରୀକି ଗଲାନି, ଆଉ ଦୁଆର ମୁହଁରେ ନାଳି ପାଣି ପଶିବନି, ଘର ଭିତରେ ନାଳି ପାଣି ପଶିବନି, ଆଉ କ'ଣ ଷ୍ଟ୍ର ଲଗେଇ ସୂର୍ଯ୍ୟଦେବ ତାଇ ନାଳି ପାଣିକି ନେଇଯିବେ ନା କ'ଣ? ଭଲ କଥା। ଆରେ ତମେ ହାଇକୋର୍ଟର ଅର୍ଡରକୁ ବି ମାନୁନ, ଆରେ ଲୋକମାନଙ୍କୁ କ'ଣ କହିବି, ଆରେ ତ ସାର ମାନେ ମାନୁନାହାନ୍ତି ଆଉ। ଏଇଟା ମୁଁ କହୁନି, ଏଇଟା
କଟକ ମହାନଗର ନିଗମ ତରଫରୁ ଏଇ ନିକଟରେ ଗୋଟେ ସତ୍ୟପାଠ ଅନରେବୁଲ ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ଦାଖଲ କରାଯାଇଛି। ମାତ୍ର 66ଟା ଜଳାଶୟ ଏବେ ବର୍ତ୍ତମାନ ବଞ୍ଚିକି ଅଛି। ପ୍ରାୟ CMC ନିଜେ ରାତି ଅଧିଆ ଭାବେ ଏଇଟା କମ୍ୟୁନିଟି ସେଣ୍ଟର ତିଆରି କରି ଆପଣ ନିଜେ ବି ଦେଖିପାରୁଥିବେ ଏଇଟା ପୁରା ସମ୍ପୂର୍ଣ୍ଣ ଜଳାଶୟ ଜାଗା ଉପରେ ହିଁ ତିଆରି ହେଇଛି। ଆଜ୍ଞା 32 ବର୍ଷରେ 358 ପୋଖରୀ ପୁରା ମିଷ୍ଟର ଇଣ୍ଡିଆ ବା ହେଇପରା ଆମର ନୂଆ ମେୟର ସାର୍ ଆଉ ସେ ବଡ଼ କୁଆଳିଆ ଲୋକ ସିଏ ଛାଡ଼ିବେନି, ସିଏ ଗୋଟେ କିଏ କହୁଥିବେ ନା ଆଉ ମାତ୍ର ଶୁଣିବାକୁ ପଡ଼ିବ କିଏ କହୁଛନ୍ତି ନା କ'ଣ କଥା ହେଉଛି। 1800 ପୋଖରୀ ମୁଁ କାଢ଼ିଦେଲି ରିପୋର୍ଟ ସେତେବେଳେ 2019-98 ଦେଖିବେ ପେପର କ୍ଲିକ୍ ଦେଖିବେ ସବୁ। ସୁପ୍ରିମକୋର୍ଟ ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିଲୁ, ନିଷ୍ପତ୍ତି ଥିଲା ପତା ହେଇପାରିବ ନାହିଁ। କିଛି ଦୃଷ୍ଟିଗୋଚର ଆସୁଛି, କିଛି କିଛି ଜାଗାରେ ମାଲିକମାନେ ତାଙ୍କ ନିଜେ ନିଜେ ଘର ଅଳିଆ ଫଳିଆ ପକାଇ ତାକୁ ପୋତିକି ବିକିବାକୁ ଚେଷ୍ଟା କରୁଛନ୍ତି, ତାକୁ ବି ଆମେ ନଜରକୁ ଆସୁଛି। ଆମେ କଠୋର ପଦକ୍ଷେପ ନେବାକୁ ଚେଷ୍ଟା କରୁଛୁ। କ'ଣ କହିଲେ କ'ଣ କହିଲେ କିଛି ଦୃଷ୍ଟିଗୋଚର ଆସୁଛି, କିଛି କିଛି ଜାଗାରେ ମାଲିକମାନେ ତାଙ୍କ ନିଜେ ନିଜେ ଘର ଅଳିଆ ଫଳିଆ ପକାଇ ତାକୁ ପୋତିକି ବିକିବାକୁ ଚେଷ୍ଟା କରୁଛନ୍ତି, ତାକୁ ବି ଆମେ ନଜରକୁ ଆସୁଛି। ଆମେ କଠୋର ପଦକ୍ଷେପ ନେବାକୁ ଚେଷ୍ଟା କରୁଛୁ। କଠୋର ପଦକ୍ଷେପ ଆଜ୍ଞା ମେୟର ସାର୍ ଆପଣ ଯୋଉ କହୁଛନ୍ତି କଠୋର ପଦକ୍ଷେପ ନେବେ, ଏଠି କ'ଣ ବାହାର ଲୋକ କିଏ କରିଛନ୍ତି? ଆପଣଙ୍କ ଲୋକ କରିଛନ୍ତି ଆଉ ନେବେ କାହିଁକି? ଯଦି ନବାର କଥା ଏବେ ନଉନାହାନ୍ତି, ଆମେ ଜାଣିବୁ ହେଲେ ଆପଣ ଗୋଟେ କ'ଣ ଗୋଟେ କଲେ, ବୁଝିପାରୁଛନ୍ତି? ଆଉ କରିବେ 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 ଏବେ କରୁନାହାନ୍ତି। କିଛି ଦୃଷ୍ଟିଗୋଚର ଆସୁଛି, କିଛି କିଛି ଜାଗାରେ ମାଲିକମାନେ ତାଙ୍କ ନିଜେ ନିଜେ ଘର ଅଳିଆ ଫଳିଆ ପକାଇ ତାକୁ ପୋତିକି ବିକିବାକୁ ଚେଷ୍ଟା କରୁଛନ୍ତି, ତାକୁ ବି ଆମେ ନଜରକୁ ଆସୁଛି। ଆମେ କଠୋର ପଦକ୍ଷେପ ନେବାକୁ ଚେଷ୍ଟା କରୁଛୁ। ଖାଲି ଆମକୁ ଗୋଟେ ଭକୁଆ ବନାଉଛନ୍ତି, ହଉ ଦେଖାଯାଉ। ସେ ଭକୁଆରେ ବି ଆମେ ମାତ୍ର ଜାଗତ ରହିଲୁ, ଆପଣ କେମିତି କିଣ କରୁଛନ୍ତି ଆଉ ସେ କଟକବାସୀମାନେ କେମିତି ନର୍ମାଲି ଟିକେ ବର୍ଷା ହେଲେ ଯେମିତି ଏତିକି ଏତିକି ଆଣ୍ଠୁ ଆଣ୍ଠୁ ନାଳି ପାଣିରେ ନ ରୁହନ୍ତୁ, ବୁଝିଲେ?